नमस्कार ମୁଁ ପ୍ରସାଦ। नमस्कार ମୁଁ ସାଇ ପ୍ରସାଦ। ଜୟ ଜୟ ଗଣନାଥ ଗିରିଜାନନ୍ଦନ କଣ୍ଠେ ରହିଲେ କରିବୁ ଗୁରୁଙ୍କ ବନ୍ଦନ ଗୁରୁଜନଙ୍କ ମୁଖରୁ ଶୁଣିଅ ଯାହା ଗୁରୁ ଥିଲେ ସନ୍ଦୀପନି ବିଶ୍ୱାମିତ୍ର ଯାହା ବଶିଷ୍ଠ ନାରଦ ଆଉ ଗୁରୁକୁ ପାଚାର୍ଯ୍ୟ ଗୁରୁଙ୍କ ନାମରେ ଖ୍ୟାତ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁ ଯେପରି ତାଠାରୁ ଶିଷ୍ୟ ଯେ ଅଧିକ ଅର୍ଜୁନ ଏକଲବ୍ୟ ଶିଷ୍ୟ ନାମେ ଟେକ ଆଜିର ଦିନରେ ବିଦ୍ୟା ବ୍ୟବସାୟ ହୋଇ ଭକ୍ତି ଭାବ ଯାହା ଥିଲା ମାଟିରେ ମିଶଇ କର୍ପୂରର ବାସ ଅଛି କର୍ପୂର ଯେ ନାହିଁ ଗୁରୁ ଅଛନ୍ତି ମାତର ସମ୍ମାନ ଯେ ନାହିଁ ପାଠ ସରିଗଲେ ଗୁରୁଙ୍କ ନାମରେ ଭୁଲନ୍ତି କହିଲେ ନିଜେ ଶିଖିଛୁ ବୋଲି ନ କୁହନ୍ତି ନିଜ ନିଜ ମାତୃଦେବ ନିଜ ଆଦ୍ୟ ଗୁରୁ ଧର୍ମ ଗୁରୁ କର୍ମ ଗୁରୁ ଆଉ ଦୀକ୍ଷା ଗୁରୁ କିଛି ଗୁରୁଙ୍କର କର୍ମେ ନିନ୍ଦିତ ହୁଅନ୍ତି କିଛି ଶିଷ୍ୟ ଗୁରୁଙ୍କ ନାମ ମାଟିରେ ମିଶାନ୍ତି ଗୁରୁ ବିନା ଏ ସଂସାରେ ନଥିଲା ସମ୍ମାନ ଗୁରୁ ନିନ୍ଦାରେ ନର୍କରେ ମିଳିଥାଏ ସ୍ଥାନ ତାହା ଗୁରୁଙ୍କର ଭଲ ମନ୍ଦ ବୁଝୁଥାଏ ଯିଏ ସୁଖ ଶାନ୍ତି ଯଶ କୀର୍ତ୍ତି ପାଇଥାଏ ସିଏ ଆଜିର ଦିନରେ ଆମେ ଆସ ଶପଥ କରିବା ଗୁରୁଙ୍କ ସେବାରେ ନିଜର ବସ ଯେ ମଣିବା ଓମ ଓ ସାଇ ନାମରେ ଆମେ ଦୁଇ ଭାଇ ଗୁରୁଙ୍କୁ ପ୍ରଣାମ କରୁଛୁ କଥାକୁ ନୁଆଇ ଆଶୀର୍ବାଦ କରିବ ହେ ଗୁରୁଦେବ ଆମ୍ଭ କର୍ମରେ ନିପୁଣ ହେବୁ କୁମ୍ଭକୁ ପାଚିବ ଓಂ ଶ୍ରୀ ଗୁରୁ